ଆଜ୍ଞା ନମସ୍କାର, ଅମୃତ ରସୋଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କ୍ରମରେ ଦେଖିବା ପେଟ ଗ୍ୟାସ୍ ଓ ମୁଣ୍ଡବିନ୍ଧାର ସରଳ ଆୟୁର୍ବେଦିକ ଚିକିତ୍ସା ଓ ସରଳ ରସୋଇ ଚିକିତ୍ସା। ନା ଭାଇମାନେ, ଦେଖନ୍ତୁ, ଏଇ ବ୍ରହ୍ମାଣ୍ଡ ରୋଷେଇ ଘରର ଔଷଧ ବର୍ତ୍ତମାନ ଜଣେ ଭାଇ ଆମର ସେବା କରୁଛନ୍ତି। ଏହା 4 ଠୋପା ଖାଇଲା ପରେ ତାଙ୍କର ମୁଣ୍ଡ ପ୍ରଥମ ପର୍ଯ୍ୟାୟରେ ବିନ୍ଧା ହେଉଥିଲା ଏବଂ ପେଟ ଗ୍ୟାସ୍ ଜନିତ ବି ବିନ୍ଧା ରହୁଛି ଏବଂ ଖାଇସାରିଲା ପରେ ଦେଖନ୍ତୁ କେମିତି ସୁସ୍ଥତାର ସହିତ ସେ ବର୍ତ୍ତମାନ ନେଉଛନ୍ତି। ନାଭିରେ ଟିକେ ମାରି ସାରିଲା ପରେ ଗ୍ୟାସ୍ ଜନିତ ବହୁତ ବଢ଼ିଆ ଜିନିଷ ଇଏ। ଆପଣ ଥରେ ବ୍ୟବହାର କରନ୍ତୁ ଏବଂ ଏ ଔଷଧ ବାବଦରେ ଚ୍ୟାନେଲରେ ମଧ୍ୟ କୁହାଯାଇଛି। ଆପଣ ଦେଖନ୍ତୁ, ବିସ୍ତୃତ ଭାବରେ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଆରୋଗ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର, ଆପଣଙ୍କ ଆଜ୍ଞା ନମସ୍କାର। ଆପଣଙ୍କ ଆଡ୍ରେସଟା କୁହନ୍ତୁ। ମିଥୁନ ଜେନା। ଗାଁ ନା? ତରିମୂଳ। ଜିଲ୍ଲା? କେଉଁଝର। କାଲି ଆପଣ କ'ଣ ହେଲ୍ଥ ପ୍ରୋବ୍ଲେମ୍ ହେଇଥିଲା? ମୁଣ୍ଡ ବିନ୍ଧୁଥିଲା। ଆଉ? ପେଟ ଜୋରସୋରରେ କାମୁଡୁଥିଲା। ସେଥିପାଇଁ ଆପଣ କ'ଣ କଲେ? ଅମୃତ ଧାରା 7 ଟୋପା ପାଣି, ତାଜା ପାଣିରେ ପିଇବାକୁ କହିଲେ। ଆଉ? ଆଉ ନାହିରେ ଟିକେ 4-5 ଟୋପା ମାରିନି। ଆଉ 10-15 ମିନିଟ୍ ଭିତରେ ଆରାମ ଲାଗିଲା। ଓକେ, ଧନ୍ୟବାଦ ଆଜ୍ଞା। ଆପଣମାନେ ବର୍ତ୍ତମାନ ଦେଖିଲେ କି ଅମୃତ ଧାରା ଦ୍ୱାରା କିପରି ପେଟ ଗ୍ୟାସ୍ ଓ ମୁଣ୍ଡ ବିନ୍ଧାକୁ ଠିକ୍ କରାଯାଇପାରିବ। ଆଉ ଯେଉଁମାନଙ୍କ ପାଖରେ ଅମୃତ ଧାରା ନଥିବ, ସେମାନେ କିପରି ରୋଷେଇ ଘରୁ ନିଜକୁ ନିଜେ ଠିକ୍ କରିପାରିବେ। ସେଥିପାଇଁ ଆପଣ ପ୍ରଥମେ 1 ଚାମଚ ଗୁଆ ଘିଅ ନେବେ ଓ ତାକୁ ଖାଇସାରିଲା ପରେ ନଖ ଉଷୁମ ପାଣି ପିଇବେ ଓ ନାଭିରେ ନଖ ଉଷୁମ ଗୁଆ ଘିଅ ଲଗାଇବେ ଓ ପେଟରେ ଥଣ୍ଡା ପାଣିକୁ, ଥଣ୍ଡା ପାଣିର ପଟି ଲଗାଇବେ ୟା ଥଣ୍ଡା ପାଣିକୁ ଭାଙ୍ଗିବେ ଓ ଏହିପରି ଆପଣ ଦିନକୁ 2ରୁ 3 ଥର କରିବେ ଓ ନିଜର ଖାଦ୍ୟକୁ ଓ ସାଧାରଣ ନର୍ମାଲ ଖାଦ୍ୟ ଖାଇବେ, ଯେ ଯେଉଁ ଖାଦ୍ୟ ଜଲ୍ଦି ହଜମ ହୋଇଯାଏ। ଏହାଦ୍ୱାରା ଆପଣଙ୍କର ପେଟ ଗ୍ୟାସ୍ ଓ ମୁଣ୍ଡ ବିନ୍ଧାର ସମସ୍ୟା ସମାଧାନ ହୋଇପାରିବ। ଏହିପରି ରୋଷେଇ ଘର ସମ୍ବନ୍ଧୀୟ ନୂଆ ନୂଆ ଟିପ୍ସ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ ଓ ଆପଣଙ୍କ ପାଖରେ କୌଣସି ରୋଷେଇ ଘର ଟିପ୍ସ ଥିବ ଆଉ ଆପଣ ଜାଣିଥିବେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଏହାକୁ ଆଗକୁ ନିଶ୍ଚିତ ସ୍ଥାନ ଦେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।